ଡାକ୍ତରଖାନା କେଉଁଠି ନାହିଁ, କଂଗ୍ରେସ ଶାସିତ ରାଜ୍ୟ ହେଉ, ବିଜେପି ଶାସିତ ରାଜ୍ୟ ହେଉ, କି ଅନ୍ୟ ଆଞ୍ଚଳିକ ଦଳ ଶାସିତ ରାଜ୍ୟ ହେଉ। ତେଣୁ ସେ ସ୍ଥିତି ସାରା ଭାରତବର୍ଷରେ ଅଛି ଆମେ ଜାଣିଛୁ, ଏବଂ ସେଇ ହିସାବରେ ତାର ଯେତିକି ଆମ ପାଖରେ ରିସୋର୍ସେସ୍ ଅଛି, କିନ୍ତୁ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ସରକାର ଯେମିତି ଦିଲ୍ଲୀ ହାଇକୋର୍ଟ ତାଙ୍କର ଅବଜରଭେସନ୍ରେ ଦେଲେ, ତେଣୁ ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ତା ଦେହରେ ଆମେ କିନ୍ତୁ କମ୍ପ୍ଲାସେଣ୍ଟ ନୁହେଁ। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବାରମ୍ବାର ତଦବିର କରୁଛନ୍ତି ଯେ ଆମେ କମ୍ପ୍ଲାସେଣ୍ଟ ନୁହେଁ, ଆମେ ଯେଉଁ ସ୍ଥିତି କି ବସ୍ତୁସ୍ଥିତିରେ ଆମେ ଆଭେଲେବଲ୍ ରିସୋର୍ସେସ୍କୁ ନେଇକରି ସମସ୍ତଙ୍କୁ ଜଡ଼ିତ କରିକିରି ଏକୁ ମୁକାବିଲା କରୁଛୁ। ଗଲା ପ୍ୟାଣ୍ଡେମିକ୍ ପିରିୟଡ଼ରେ ସଫଳତାର ସହିତ ଗଲା କିଛି ମାସ ତଳେ ତା'ର ମୁକାବିଲା କରାଯାଇଛି, ଡେଥ୍ ରେଟ୍ ସବୁଠୁ କମ୍ ଅଛି, ଏବଂ ଏବେ ବି ସ୍ଥିତି କମ୍ପାରେଟିଭଲି ଦେଖିବେ ଅନ୍ୟ ଜାଗାରେ ଅପେକ୍ଷା ପ୍ରଭୁଙ୍କ କରୁଣାରେ ସୁପରିଚାଳନାରେ ତାହା ଠିକ୍ ରହିଛି। ଏବଂ ଆମେ ଚ୍ୟାଲେଞ୍ଜ ନିଶ୍ଚୟ ଅଛି, ଧରନ୍ତୁ ଭ୍ୟାକ୍ସିନ୍ରେ ଆମର ଯେଉଁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଡବଲ୍ ମ୍ୟୁଟେସନ୍ ପରେ ଟ୍ରିପଲ୍ ମ୍ୟୁଟେସନ୍ ଆସିବ, ତ ହ୍ୱେଦର ସେ ଭ୍ୟାକ୍ସିନ୍ ଗୁଡ଼ାକ ନ୍ୟୁଟ୍ରାଲାଇଜ୍ କରିପାରିବ କି ନାହିଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ଯେଉଁଟା ଭ୍ୟାକ୍ସିନ୍ ଆକ୍ୱାର୍ଡ ଇମ୍ୟୁନିଟି, ତା ଉପରେ ସଂଶୟ ଆସିଯିବ, ନ୍ୟାଚୁରାଲ ଇମ୍ୟୁନିଟି ଉପରେ ପୁଣି ଚାଲିବାକୁ ପଡ଼ିବ, କିନ୍ତୁ ଆମେ ପ୍ରିକସନ୍ ନେବାକୁ ପଡ଼ିବ ସଙ୍ଗରୋଧଠୁ ନେଇକରି ଦୂରତ୍ୱଠୁ ନେଇ। ୟେସ୍, ଭ୍ୟାକ୍ସିନେସନ୍ ହେଲା ପରେ ନିଶ୍ଚୟ କିଛି ମାତ୍ରାରେ ତା'ର ପ୍ରକୋପଟା ବି କମିବ ବୋଲି ଯାହା ସାଇଣ୍ଟିଷ୍ଟମାନେ କହୁଛନ୍ତି। ତେଣୁ ଆମେ ସେଇ ଧାରାରେ ଯାହା ପ୍ରୋଟୋକଲ୍ ଆସୁଛି, ସେଇ ପ୍ରୋଟୋକଲ୍, ସେ ହୁର ପ୍ରୋଟୋକଲ୍ ହେଉ କିମ୍ବା ତାଙ୍କୁ ଆମେ ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ମନ୍ତ୍ରଣାଳୟ ବି ଦେଉଛି ହେଉ, କିମ୍ବା ଆମ ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ୍ ହେଉ, ବିଶେଷଜ୍ଞମାନଙ୍କ ପ୍ରୋଟୋକଲ୍ ହେଉ, କି ICMR ଯେଉଁ ଅଛି ପ୍ରୋଟୋକଲ୍, ତାକୁ ନେଇକରି ଆମେ ତାକୁ ଷ୍ଟ୍ରାଟେଜି କରିକି କରାଯାଉଛି, ଏବଂ ତାକୁ ଉଦ୍ୟମଶୀଳ ସମସ୍ତେ ଅଛନ୍ତି। ବରଂ ନଚିଙ୍କି କେଉଁଥିରେ ଇଏ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ, ନ୍ୟୁ ଇୟର୍ ଚ୍ୟାଲେଞ୍ଜ ପୁଣି ଆସୁଛି, ତାକୁ ସମସ୍ତେ ମିଳିମିଶି ସବୁ ରାଜନୈତିକ ଦଳ ତାକୁ ଏ ଟାଇମ୍ରେ ଏକାଠି ଗଲାଥର ଯେମିତି ହେଇଥିଲେ ସମସ୍ତେ କରିକିରି ସହଯୋଗ କରିବା ଦରକାର।